ଜୟ ଜଗନ୍ନାଥ। ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ନେତାଜୀ ମହାସଂଘ ଆପଣମାନେ କରିଛନ୍ତି। ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଆମର ସମସ୍ତଙ୍କର ପ୍ରିୟ ପଟେଲ ଭାଇ ଆଉ ଏଠାରେ ଧାରଣାରେ ବସିଥିବା ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନେ ଦୀର୍ଘ ଦିନ ହେଲା ଏଠାରେ ଅନଶନ କରୁଛନ୍ତି ଆଉ ଆପଣମାନଙ୍କର ଦୀର୍ଘ ଦିନର ସମସ୍ୟା ବି ଆପଣମାନେ ସରକାରଙ୍କ ଠାରେ ଉପସ୍ଥାପନ କରୁଛନ୍ତି। ସରକାର ଗୁରୁତ୍ୱର ସହିତ ଆପଣମାନଙ୍କର ବିଷୟ ଚିନ୍ତା କରୁଛନ୍ତି। ଯେହେତୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ବିଧାନସଭାରେ ଗୋଟେ କମିଟି ଗଠନ କରିକି ଆପଣମାନଙ୍କର ଯାହା ସବୁ ଦାବି ଥିଲା ପୂର୍ବରୁ ସେଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି। ସେ କମିଟି ମଧ୍ୟ ରିପୋର୍ଟ ଦାଖଲ କରିସାରିଛି। ଆଉ ବର୍ତ୍ତମାନ ଆପଣ ଦୁଇଟି ଦାବି ଯେଉଁଟା କହୁଥିଲେ ପଟେଲ ସାର୍, ପ୍ରମୁଖ ଦାବି ଦୁଇଟା ଅଛି ଯେଉଁଟାକି ଆପଣମାନଙ୍କର ଗ୍ରେଡ୍ ପେ ଆଉ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲଟା ଥିଲା ତାକୁ କେମିତି କଣ୍ଟିନ୍ୟୁଟି ରହିବ ଆଉ ଆପଣଙ୍କର ଲେଭେଲ୍ 9ର ଟିଚରମାନଙ୍କର କଥା ବି କହୁଥିଲେ। ତ ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ସରକାର ଯେହେତୁ ଲୋକଙ୍କର ସରକାର, ଶିକ୍ଷକମାନଙ୍କର ପାଇଁ ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ଆପଣମାନେ ଭରସା ରଖନ୍ତୁ। ଖୁବ୍ ଜଲ୍ଦି ଆମେ ଆପଣମାନଙ୍କର ଯେଉଁ ପ୍ରମୁଖ ଦାବି ଅଛି ତାକୁ ପୂରଣ କରିବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେହେତୁ ଦୀର୍ଘ ଦିନ ହେଲା ଆପଣମାନେ ଖରା ତରାରେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ଆପଣ ଦୀର୍ଘ 2 ମାସ ହେଲା ଏଠି ଅନଶନରେ ବସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କ ତରଫରୁ ବି ଅନୁରୋଧ କରୁଛି, ଆପଣମାନଙ୍କର ଦାବିକୁ ଗୁରୁତ୍ୱର ସହିତ ସରକାର ବିଚାର କରୁଛନ୍ତି। ଆମେ ଯଥାସମ୍ଭବ ଆପଣମାନଙ୍କର ଦାବି ପୂରଣ କରିବୁ। ତେଣୁ ସରକାରକୁ ଭରସା ରଖନ୍ତୁ। ଆଉ ଆମର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଆଉ ଯେଉଁ ଆବାହକ ଅଛନ୍ତି, ବିଶେଷ କରି ପଟେଲ ଭାଇ ଆଉ ଆପଣମାନଙ୍କର ସଂଘର ସମସ୍ତ କର୍ମକର୍ତ୍ତା ସଭାପତିକୁ ଆରମ୍ଭ କରିକି ଯେଉଁମାନେ ଅଛନ୍ତି ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଦୀର୍ଘ ଦିନ ହେଲା ଅନଶନ ବସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ ଏଇ ଧାରଣାରୁ ଉଠନ୍ତୁ ଏବଂ ସରକାର ଦେଇଥିବା କଥା ଆପଣମାନଙ୍କର ଯେଉଁ ଦୀର୍ଘ ଦିନର ଯେଉଁ 2ଟି ସମସ୍ୟା ଏବେ ଅଛି, এই 2ଟି ସମସ୍ୟା ଭିତରେ ଗୁରୁତ୍ୱର ସହିତ ବିଚାର କରିକି ଖୁବ୍ ଜଲ୍ଦି ପଦକ୍ଷେପ ନେବା ପାଇଁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ନମସ୍କାର।